ହେଲେ ଏଭଳି କନା ଘୋଡ଼େଇବାରେ କ'ଣ ଆବଶ୍ୟକତା ଅଛି? କନା ଘୋଡ଼େଇକରି ଆପଣ କ'ଣ ବାର୍ତ୍ତା ଦେଉଛନ୍ତି? ଏଇଟା ଉଚିତ ନୁହେଁ। ଇଏ ବି ଯାହା କହୁଛନ୍ତି ଠିକ୍, ସିଏ ବି ବିଧାୟକ ବି ଯାହା କହିଛନ୍ତି ଠିକ୍, କ୍ଷମତାର ଅପପ୍ରୟୋଗ ହେଇଛି, ବିଧାୟକ ବି କିଛି ଭୁଲ କହିନାହାନ୍ତି। ଆଉ ଏମାନେ ଯେଉଁ କହିଛନ୍ତି ଏତେ ବର୍ଷର ନେତା, ଜଣେ ଦିବଂଗତ ନେତାକୁ ମୁହଁରେ କନା ଘୋଡ଼େଇ ଦେବା, ହଁ ସେଇଟା ବି ଗୋଟେ ମୋତେ ଏଇଟା ପିଲାଳିଆମ ଭଳିଆ ଲାଗୁଛି। ଦେଖନ୍ତୁ, ଇଏ ଗୋଟେ ରାଜନୈତିକ ଗତିବିଧି, ଏଇଟା ଗୋଟେ ଧର୍ମଶାଳାରେ ଗୋଟେ ନୂଆ ବର୍ତ୍ତମାନ କିଛି ଦୁଇ ଧରି ଉତ୍ତେଜନା ପ୍ରକାଶ ପାଇଛି, ତାକୁ ନେଇକରି ତାକୁ ମଧ୍ୟ ବିବାଦ ଦେଖାଦେଇଛି, ବିଧାନସଭାରେ ଆରୋପ ପ୍ରତ୍ୟାରୋପ ହେଇଛି। ଧର୍ମଶାଳା ଷ୍ଟାଡ଼ିୟମରେ ସେ ଯେଉଁ ମାନେ ଇଏ ଯାହା କହୁଛନ୍ତି, ଧର୍ମଶାଳାର ବିକାଶ ପାଇଁ କଳ୍ପତରୁ ଦାସଙ୍କ ବହୁତ ଅବଦାନ ଥିଲା, ତେଣୁ ତାଙ୍କର ସେ ଷ୍ଟାଚ୍ୟୁଟା ଲାଗିଥିଲା, ଠିକ୍ ଅଛି। କିନ୍ତୁ ବିଧାୟକ ଯାହା କହୁଛନ୍ତି ସେ କିଛି ଭୁଲ ବି କହୁନାହାନ୍ତି। ବିଧାୟକ ବି କହୁଛନ୍ତି ଷ୍ଟାଚ୍ୟୁ ନିର୍ମାଣ ପାଇଁ ଗୋଟେ କମିଟି ଥାଏ, କାହା ଷ୍ଟାଚ୍ୟୁ କେଉଁଠି ରହିବ, ବୁଝିପାରୁଛନ୍ତି? ତେଣୁ ଆପଣ ଯଦି ରାଜନୈତିକ କ୍ଷମତାର ଅପପ୍ରୟୋଗ କରିକିରି ଯଦି କେଉଁଠି ଷ୍ଟାଚ୍ୟୁ ନିର୍ମାଣ ହୋଇଥିବ, ତାହା ବେଆଇନ ନିହାତି ଭାବରେ। କିନ୍ତୁ ଯେଉଁଟା ମୁହଁ ଘୋଡ଼େଇ ଦେଲେ, ଯଦି ଷ୍ଟାଚ୍ୟୁଟା ଲାଗିଛି, ଷ୍ଟାଚ୍ୟୁ ଯଦି ବେଆଇନ ଭାବରେ ଲାଗିଛି, ତାକୁ ପ୍ରତ୍ୟାହାର କରୁ, ସରକାର ନିଷ୍ପତ୍ତି ନେଇକି ପ୍ରତ୍ୟାହାର କରନ୍ତୁ, ସେ ଷ୍ଟାଚ୍ୟୁ ସେଠି ରହିବ ନାହିଁ। ଗୋଟେ ପବ୍ଲିକ୍ ପ୍ଲେସ୍ରେ ଜଣେ ଲୋକର ଷ୍ଟାଚ୍ୟୁ କାହିଁକି ରହିବ, ସେଇଟାକୁ ଯଦି ପ୍ରଶ୍ନ କରିକି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିନ୍ତୁ ଏଇଟା ଯେଉଁ କପଡ଼ା ଘୋଡ଼େଇ ଦେବାଟା, ଏଇଟା ଗୋଟେ ହୀନମନ୍ୟତା ରାଜନୈତିକ। ରାଜନେତାମାନେ ଟିକିଏ ବ୍ରଡ଼୍ ହୁଅନ୍ତୁ, ମୁଁ କହିବା କଥା, ଯଦି ସିଏ ବେଆଇନ ଭାବରେ ମଧ୍ୟ ମୂର୍ତ୍ତି ଲଗେଇଛନ୍ତି, ଯଦି ତାଙ୍କର କ୍ଷମତାର ଅପପ୍ରୟୋଗ କରିକି ସେ ମୂର୍ତ୍ତି ଲଗେଇଛନ୍ତି, ଠିକ୍ ଅଛି, ସରକାର ନିଷ୍ପତ୍ତି ନେଇକି ତାକୁ ବଦଳାନ୍ତୁ। ସରକାର ତାକୁ ନିଷ୍ପତ୍ତି ନେଇକରି ଯେଉଁଭଳି ଭାବରେ ଯେଉଁ ପବ୍ଲିକ୍ ପ୍ଲେସ୍ରେ କ୍ଷମତାର ଅପପ୍ରୟୋଗ କରାଇକରି ଷ୍ଟାଚ୍ୟୁ ଲାଗିଛି, ତାକୁ ହଟାଯାଉ। ଆପଣ ତ ଅନେକ ଷ୍ଟାଚ୍ୟୁ, ମହାପୁରୁଷଙ୍କ ଷ୍ଟାଚ୍ୟୁ ମଧ୍ୟ ଅନେକ ଜାଗାରେ ହଟିଯାଇଛି, ବୁଝିପାରୁଛନ୍ତି ତ? ମହାପୁରୁଷଙ୍କ ଷ୍ଟାଚ୍ୟୁ ପ୍ରତି ମଧ୍ୟ ଅବମାନନା ହେଇଛି। ତେଣୁ ଏଇ ଷ୍ଟାଚ୍ୟୁଟା ଯଦି ସେମିତି କିଛି ବେଆଇନ ଅଛି, ସରକାର ଗୋଟେ ବିଧିବଦ୍ଧ ପଦକ୍ଷେପ ନିଅନ୍ତୁ। ଜିଲ୍ଲାସ୍ତରୀୟ ଯେଉଁ ଷ୍ଟାଚ୍ୟୁ କମିଟି ଅଛି, ତାକୁ ପଚାରନ୍ତୁ କେମିତି ଲାଗିଲା, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିନ୍ତୁ ଏଇସବୁ ଏଇଟାକୁ କହନ୍ତି ପିଲାଳିଆମି, ଯେଉଁ ଷ୍ଟାଚ୍ୟୁରେ କନା ବୁଲେଇ ଦେବା, ଷ୍ଟାଚ୍ୟୁରେ କନା ଘୋଡ଼େଇ ଦେବା, ଏଇଟା ଗୋଟେ ପିଲାଳିଆମି ଗୋଟେ। ଏଇଟା ରାଜନୈତିକ ଗୋଟେ ଗୋଟେ ନୂଆ ନୂଆ ରାଜନୀତିକୁ ଆସୁଥିବା ପିଲାମାନେ ସେତିକି ଟିକିଏ ବ୍ରଡ଼୍ ହେବା ଦରକାର, ବିରୋଧୀ ଦଳ ପ୍ରତି ମଧ୍ୟ ଯଥେଷ୍ଟ ସମ୍ମାନ ରହିବା ଦରକାର, କାରଣ ବିରୋଧୀ ଦଳ ଶତ୍ରୁ ନୁହଁ, ଆପଣଙ୍କ ପ୍ରତିପକ୍ଷ ହୋଇପାରନ୍ତି। ଯେଉଁଠି ବି ଆପଣ ସେଟାକୁ ସେ ଆପଣ ଯଦି ଉତ୍ତରୀୟ ସମ୍ମାନ ନ ଦେଇପାରନ୍ତି, ଆପଣ ସିଏ ଆପଣଙ୍କ ଅଭିଯୋଗ ଅନୁସାରେ ତାଙ୍କ ନାଁରେ ବି ଅତୀତରେ, ସେ ତ ଦିବଂଗତ ନେତା, ତାଙ୍କ ନାଁରେ ଆମେ କହିବାଟା ଉଚିତ ହେବନି, ହେଲେ ଅତୀତରେ ତାଙ୍କ ନାଁରେ ମଧ୍ୟ ଦୁର୍ନୀତି ଅଭିଯୋଗ ଆସିଥିଲା, ବୁଝିପାରୁଛନ୍ତି? ଯଦି ଆପଣ ଭାବୁଛନ୍ତି ନା ସେ କିଛି ଅବଦାନ ନାହିଁ, ଇଏ ନାହିଁ, ସିଏ ନାହିଁ, କ୍ଷମତାର ଅପପ୍ରବାହ ହେଇଛି, ତାହେଲେ ଆପଣ ସେଟାକୁ ନିୟମ ବଦଳେଇକରି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ହେଲେ ଏଭଳି କନା ଘୋଡ଼େଇବାରେ କ'ଣ ଆବଶ୍ୟକତା ଅଛି? କନା ଘୋଡ଼େଇକରି ଆପଣ କ'ଣ ବାର୍ତ୍ତା ଦେଉଛନ୍ତି? ଏଇଟା ଉଚିତ ନୁହେଁ। ଇଏ ବି ଯାହା କହୁଛନ୍ତି ଠିକ୍, ସିଏ ବି ବିଧାୟକ ବି ଯାହା କହିଛନ୍ତି ଠିକ୍, କ୍ଷମତାର ଅପପ୍ରୟୋଗ ହେଇଛି, ବିଧାୟକ ବି କିଛି ଭୁଲ କହିନାହାନ୍ତି। ଆଉ ଏମାନେ ଯେଉଁ କହିଛନ୍ତି ଏତେ ବର୍ଷର ନେତା, ଜଣେ ଦିବଂଗତ ନେତାକୁ ମୁହଁରେ କନା ଘୋଡ଼େଇ ଦେବା, ହଁ ସେଇଟା ବି ଗୋଟେ ମୋତେ ଏଇଟା ପିଲାଳିଆମ ଭଳିଆ ଲାଗୁଛି। ଯେଉଁଠି ପାଇଲେ ସେଠି ବନାଇଦେବେ, ବ୍ଲକ ଅଫିସ ସମ୍ମୁଖରେ କରାଯାଉଛି, ପାର୍କ ସମ୍ମୁଖରେ କରାଯାଉଛି। ମୁଁ ତ ସେ ଷ୍ଟାଚ୍ୟୁ ମାନେ ମୁଁ ଷ୍ଟାଚ୍ୟୁ ବା ହଉ ବା ନାମ ଫଳକରେ ନା ହଉ, ତା ଫଳରେ ତ ମୁଁ ନୁହେଁ, କାରଣ ଏଇଟା ହେଉଛି ସର୍ବସାଧାରଣଙ୍କ ଟିକସରେ ତିଆରି ହେଉଛି। ଆପଣ ଖାଲି ରହିବେ ଧର୍ମଶାଳା ବିଧାୟକ, ନାମ ଫଳକରେ ରହିଲେ ଏତିକି ଯଥେଷ୍ଟ, ତା ମସିହା ରହିଲେ ଜଣାପଡ଼ିଯିବ ଅମୁକ ମସିହାରେ କିଏ ବିଧାୟକ ଥିଲେ। ସେଇଠି ଫଳକରେ ନାଁ ରହିବା ଫଳରେ ବି ମୁଁ ବି ଚାହେଁନି ଯେ କୌଣସି ବିଧାୟକ, କୌଣସି ନେତା, କୌଣସି ସାଂସଦ ସେମାନଙ୍କର ଫଳକରେ ବି ନାଁ ରହୁ, କାହିଁକି ରହିବ? ଲୋକଙ୍କ ପଇସାରେ ତିଆରି ହେଉଛି, ଆପଣମାନେ ଲୋକଙ୍କ ପ୍ରତିନିଧି, ଲୋକଙ୍କ ଆଶୀର୍ବାଦରୁ ଆପଣମାନେ ନେତା, ଆପଣମାନେ ଆପଣଙ୍କ ରାଜନୈତିକ କ୍ଷମତାର ଅପବ୍ୟବହାର କରିକିରି ନିଜର ଷ୍ଟାଚ୍ୟୁ କରିବା, ନିଜର ନାଁ ଲେଖିବା, ଏଇଟାକୁ ମୁଁ ବି ପସନ୍ଦ କରେ ନାହିଁ। ଏଇଟା ବି ଯଦି ସେମିତି ସେ ଯେଉଁ ଅଭିଯୋଗ ଆଣୁଛନ୍ତି ବିଧାୟକ ଯେ ନାନାଦି ସ୍ଥାନରେ ବହୁ ସ୍ଥାନରେ ସେମିତି ହେଇଛି, ତାହେଲେ ସେଇଟା ନିହାତି ଭାବରେ କାହାର ପୈତୃକ ସମ୍ପତ୍ତି ନୁହେଁ, ରାଜନୈତିକ ରାଜସ୍ୱ କାହାର ପୈତୃକ ସମ୍ପତ୍ତି ନୁହେଁ, ଲୋକଙ୍କର ଟିକସ, ତେଣୁ ଏଭଳି ଅପବ୍ୟବହାର ହେବା ଅନୁଚିତ।